ସାହାଯ୍ୟ ସହଯୋଗ ଅପେକ୍ଷାରେ ଚାତକ ଭଳି ଅନାଇ ରହିଛନ୍ତି ଅସହାୟ ବାପା ମା। ନିଜ ପାଇଁ ନୁହେଁ, ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ପୁଅ ପାଇଁ। ଯାହା କିଛି ସମ୍ବଳ ଥିଲା ପୁଅର ଚିକିତ୍ସା ପାଇଁ ସବୁ ସାରିଦେଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗ୍ରାମରେ। ଗରିବ ଖଟିଖିଆ ଦିବ୍ୟଲୋଚନ ଖୁଣ୍ଟିଆ ଓ ତାଙ୍କ ପତ୍ନୀ ସସ୍ମିତା ଖୁଣ୍ଟିଆ ଏବଂ 9 ବର୍ଷର ଗୋଟିଏ ପୁଅ ଆୟୁଷକୁ ନେଇ ହସଖୁସିର ସଂସାର। ହଠାତ୍ ତାଙ୍କ ପରିବାର ଉପରେ କଳା ବାଦଲ ଘୋଟି ଆସିଲା। ଆୟୁଷକୁ ଜ୍ୱର ଏବଂ ବାନ୍ତି ହେଲା। ଭଲ ନହେବାରୁ ଡାକ୍ତରଙ୍କ ପରାମର୍ଶରେ ସିଟି ସ୍କାନ୍ କରିବାକୁ ଜଣାପଡ଼ିଲା ତାଙ୍କ ପୁଅ ବ୍ରେନ୍ ଟ୍ୟୁମରର ରୋଗରେ ଆକ୍ରାନ୍ତ। ଦିବ୍ୟଲୋଚନଙ୍କ ଯାହା ସମ୍ବଳ ଥିଲା ଖର୍ଚ୍ଚ କରି ପୁଅର ଅସ୍ତ୍ରୋପଚାର କଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଫାର୍ଷ୍ଟ ଜ୍ୱର ହେଲା, ଜ୍ୱର ପରେ ବାନ୍ତି ହେଲା। ବାନ୍ତି ହେବାରୁ ଆମେ ଏଇଠି ଲୋକାଲରେ ମେଡ଼ିସିନ ଆଣିକି ଦେଲୁ। ମେଡ଼ିସିନ ଦେବାରୁ ଗୋଟା ଜାଗା ଗଲୁ, ସିଏ ମେଡ଼ିସିନ ଦେଲେ ଭଲ ହେଲାନି, ଆଉ ଦ୍ୱିତୀୟ ଜାଗା ଗଲୁ, ମେଡ଼ିସିନ ଦେଲେ ଭଲ ହେଲାନି। ତାପରେ ନର୍ସିଂହୋମରେ ନେଇ ଦେଖାଇଲୁ, ନର୍ସିଂହୋମ ହେଲା 20,000 ନେଲେ, କିନ୍ତୁ କିଛି ରେଜଲ୍ଟ କ'ଣ ହେଇଛି ବୋଲି ଜାଣିପାରିଲେନି। ତାପରେ କହିଲେ ଯେ ତୁମେ ନେଇଯାଅ ଶିଶୁ ଭବନ। ଉନ୍ନତ ଧରଣର ଚିକିତ୍ସା ନିମନ୍ତେ 18 ଲକ୍ଷ ଟଙ୍କା ଦରକାର। ମା ବାପା ଆଶା କରିଥିଲେ ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ପୁଅର ନିଶ୍ଚିନ୍ତ ଚିକିତ୍ସା ହୋଇଯିବ। କିନ୍ତୁ ଯେତେବେଳେ ନର୍ସିଂହୋମ୍ କର୍ତ୍ତୃପକ୍ଷ ମନା କରିଦେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହୋଇପାରିବନି, ବାପା ମାଆଙ୍କ ପାଦ ତଳୁ ମାଟି ଖସିଗଲା। ଅର୍ଥ ଅଭାବରୁ ଅପରେସନ୍ ହୋଇପାରୁନାହିଁ, ଯାହାଫଳରେ ଦିନକୁ ଦିନ ଆୟୁଷର ସ୍ୱାସ୍ଥ୍ୟର ଅବସ୍ଥା ଗୁରୁତର ହେବାକୁ ଲାଗିଛି। ବ୍ରେନ୍ ଟ୍ୟୁମର ହେଲା, ତାପରେ କ୍ୟାନ୍ସର ହେଲା। ଦେହ ଭଲ ଥିଲେ ପାଠ ପଢ଼ିଥାନ୍ତି, ସେ ମୋତେ ଭଲ କରିଦିଅନ୍ତୁ, ମୋ ବୋଉ ବାପାଙ୍କ ପାଖକୁ ଫେରି ଆସ। 18 ଲକ୍ଷ ଟଙ୍କା ଦେଲେ ଆମେ ଅପରେସନ୍ କରିବୁ, କେମୋ ଦେବୁ, ସବୁ କରିବୁ। ଆପଣ କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 1,00,000 ଟଙ୍କା ଭିତରେ କାମ, ଆଉ 18 ଲକ୍ଷ ଆଉ 1,00,000 ଟଙ୍କାରେ କ'ଣ ହେବ, ଆଉ ଇଏ କାମରେ ଲାଗିବନି କିଛି। ଆମେ ଯେତେବେଳେ 11 ମାସେ ପରେ 18 ଲକ୍ଷ କହିଲେ, 11 ମାସ ଟ୍ରିଟମେଣ୍ଟ ହେଲା ପରେ କହିଲେ 18 ଲକ୍ଷ ଦରକାର, ଆମେ ସେତେବେଳେ ମୁଣ୍ଡରେ ହାତ ଦେଇଥିଲୁ, ଆମେ ତ ଗରିବ ଲୋକ, ଏତେ ପଇସା କେଉଁଠୁ ଆଣିବୁ 18 ଲକ୍ଷ। ତେଣୁକରି ଆମେ ଘରକୁ ଆସିଲୁ, ପୁଣି ଘର କଥାବାର୍ତ୍ତା ହେଇକି ପୁଣି ଆଉଥରେ ଗଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ଶୁଣିଲେନି କିଛି। ଆମେ କହିଲୁ ବି ତଥାପି ଜମିବାଡ଼ି ଯାହା ଅଛି ବିକ୍ରି କରିକି ଆମେ ଆଣିକି ଦେବୁ, 5,000, 10,000, 10 ଲକ୍ଷ ତ ପର୍ଯ୍ୟନ୍ତ କଥା ହେଲା, କିନ୍ତୁ ସେ ଶୁଣିଲେନି। କହିଲେ 18 ଲକ୍ଷକୁ ଆଉ ତୁମେ 10 ଲକ୍ଷ କ'ଣ କହୁଛ, ଆମର ଚାର୍ଜ ବା ପଳେଇବ 10 ଲକ୍ଷ। 9 ବର୍ଷର ପୁଅର ଏଭଳି ଅବସ୍ଥା ଦେଖି ବାପା ମା ହତବାକ୍ ହୋଇଯାଇଛନ୍ତି। ଅନ୍ୟପଟେ ପାଖ ପଡ଼ୋଶୀ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ ସହଯୋଗ କରିବା ପରେ ବି ଆୟୁଷର ସୁସ୍ଥ ହେବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଛି। 13-14 ମାସ ହେଲାଣି, ବହୁତ ପଇସା ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି। ଆମେ ତ ଖଟିଖିଆ ଲୋକ, ଆମେ କେଉଁଠୁ ତ ପଇସା ଆଣିକି ଖର୍ଚ୍ଚ କରିବା, ସାହାଯ୍ୟ କଲେ ଆମେ ପିଲାଟାକୁ ଭଲ କରିପାରନ୍ତୁ। ପଡ଼ୋଶୀ ହିସାବରେ ଗାଁବାଲା ମିଶିକି ବି ବହୁତ ସାହାଯ୍ୟ କରିଛୁ, ମେଡ଼ିକାଲ ନେଇକି ଯାଇଛୁ। ତାପରେ ଯେହେତୁ ତାଙ୍କର ବହୁତ ଅର୍ଥର ସାହାଯ୍ୟ ଦରକାର ପଡ଼ିଛି, ସେଥିପାଇଁ ତା'ର ଅପରେସନ୍ କରିପାରୁନାହାନ୍ତି। ତାପରେ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇକି ବି ସିଏ ଏତେ ମାନେ ଆମାଉଣ୍ଟ ଦରକାର ଯେ ଅପରେସନ୍ ପାଇଁ, ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ସରକାର ଯଦି କିଛି ସାହାଯ୍ୟ କରନ୍ତେ କି ଆଜି ପିଲାଟା ମାନେ ମାନେ ତା ବାପା ଫେରିପାରନ୍ତା, ନହେଲେ ବାପା ମାଆଙ୍କର ସେ ଗୋଟିଏ ବୋଲି ପୁଅ, ସେ ଯେ ଯଦି ସରକାର ପ୍ରଶାସନକୁ ନ ଚାହିଁବେ ସେ କାଲି ସକାଳେ ପିଲାଟିକୁ ବାପା ମାଆ ହରାଇ ବସିବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇ କୌଣସି ସୁଫଳ ମିଳିଲା ନାହିଁ, ଏବେ ଅପେକ୍ଷା କେବେ ମିଳୁଛି ପ୍ରଶାସନର ସାହାଯ୍ୟ ସହଯୋଗ। ଯଦି ଆପଣ ଛୋଟ ପିଲାଟିକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏହି ନମ୍ବରରେ ସାହାଯ୍ୟ କରନ୍ତୁ। ଦିବ୍ୟଲୋଚନ ଖୁଣ୍ଟିଆ, ସାଲେପୁର, SBI ଆକାଉଣ୍ଟ ନମ୍ବର 3147272785, IFC କୋଡ଼ 0003942, ମୋବାଇଲ ନମ୍ବର 9937568704। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ରିପୋର୍ଟ ଅର୍ଗସ ନ୍ୟୁଜ।